जय माँ उग्रतारा। आज आम सांगने उग्रतारा मंदिर। सेठी तो मु रास्ता किसी वीडियो करें कहीं गाड़ी चलेबी आउ मंदिर जहाँ जहाँ हो आपण देखेबी आउ चलतु जावा सांग मैंने चलतु आपण आम गाड़ी देखीदेवी। स्टार्ट करो। Vừa vào thì mình đó. Đi à? Cái từ đó cái sao vậy? Alu kelas ni walian semua ni pasal ni. मैंने फाइनाल आसिक पहुँची सारी मंदिर में। चलते मंदिर भीतर को जावा। अच्छा सुजीत आइला देखिए आस शाही से तो पड़े शुरू धन से पांच दो मुंह में ये उधर से बोल चलो बोलो कर हां ठीक है ठीक है तो ठीक है गाली हम तो इस पर जो गाड़ी का शाही हां चार्टर पास चार्टर अच्छी है था आज दिया
ओम अपवित्रो पवित्रो वा सर्ववद्भागतविवा यशवे कुंडलिकाख्यं सभाभ्यंतरशुद्धि पापहु पापकर्मणं पापहु पापसंभव त्राहि मं कृपाख्यं च सर्वपापो हर हरे। सुनो हेड इंडिया भैया बिठा के हम नैया लगा दो उस पार को हम तीनों के कर दो उपकार तुम। ଆମେ ମନ୍ଦିର ଭିତରୁ ବାହାରି ପଇଲୁ। ଏବେ ଆମେ ଘରକୁ ଯାଉଛୁ। ଆଉ ଏଇଟା ଦେଖିପାରୁଥିବେ ପାର୍କ, ତ ଏଇଟା ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆଉ ଆମେ ଘରକୁ ଗଲା ପରେ ଯାହା ଯାହା ଘରେ ହେବ ଆପଣମାନଙ୍କୁ ସବୁ ବ୍ଲଗ୍ କରିକି ଦେଖେଇବି। ଆମ ଦିଦି ଏଠି ଦୋଳି ଖେଳୁଛି। ଏବେ ସେ ବାଡ଼ିଠୁ ଏବେ ମୁଁ ଆଇଲି। ଏବେ ଘରେ ଆମ ଦିଦି କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। କ'ଣ ରୋଷେଇ କରୁଛୁ? ମସଲା ତରକାରୀ ହେବ ତ ଏବେ ମସଲା କଷା ଚାଲିଛି। ଆଉ ଦେଖିପାରୁଥିବେ। ଆଉ ମଟର ଏଠି ସେଠି ସିଝା ହେଇକି ଥୁଆ ହେଇଛି। ଆଜିର ଯାହା ସାଙ୍ଗମାନେ ଯାହା ସବୁ ହେବ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଟମାଟୋ ଉଡ଼ିଗଲା। କି ବାସ୍ନା। ସେମାନେ ବି ଚାଲିଛି। ରୋଷେଇ ହେବ ତ ଆମେ ଦେଖିବା ଏଇନା ଆମ ଘରେ କ'ଣ କ'ଣ ରୋଷେଇ କରନ୍ତି। ଆମେ ଚାଲିଲା ଆଇସ୍କ୍ରିମ୍ ଦେଖିବା। ତ ଦେଖନ୍ତୁ ଆମ ଚିକେନ୍ ତରକାରୀ ହେଇଗଲା। ତ ଆମେ ଖାଇବା ଚାଲ। ହେଇ ଦେଖନ୍ତୁ। ଟେଷ୍ଟି ଯେ। ଏବେ ଘରେ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ କହିବି। ହାଇ ସାଙ୍ଗମାନେ, ତ ଦେଖନ୍ତୁ ଆମ ଆଇସ୍କ୍ରିମ୍ ଆଣିଲି। ଚାଲ ଖୋଲିଆ।
କାଲି ଦେଉଛି ମାନେ ଆସିଲୁ ତୋର କଣ୍ଡୁ ଆଇସ୍କ୍ରିମ୍ ଆଣିବା ପାଇଁ ଖାଇବି ଆଜି। ହେଲେ ଖୋଲି ଦଉଛି ଟିକେ କଣ କହିଲୁ ଶୁଖେଇଲା ତ ଆମର ବୁଟ ତରକାରୀ ଆଉ ଶାଗ ଭଜା ଆଉ ଚିକେନ ତରକାରୀ ହେଇଛି। ଆଉ ମୋ ଦିଦିର ବୋଉ ଆଇଁଷ ଖାଆନ୍ତି ବାପା ଆମର ଆଇଁଷ ଖାଉଛୁ ଆମ ପାଇଁ ଚିକେନ ହେଇଛି। ଆଉ ମୋ ଦିଦି ବୋଉ ପାଇଁ ହେଇଛି ବୁଟ ତରକାରୀ ଆଉ ଶାଗ ଭଜା। ଚାଲ ଦେଖିବା ଆମ ପାଇଁ କ'ଣ ଖାଉଛି ଦେଖନ୍ତୁ ଆଜି ଖାଇଯିବେ। ଦେଖନ୍ତୁ ଆମେ ବିଲେଇ ବଇଛି ଏଠି। ଆଉ ଦେଖ ଇଏ ହଉଛି ବୁଟ ତରକାରୀ ଆପଣଙ୍କୁ ଦେଖାଉଛି। ये बोट ଏ ବୁଟ ଏ ଶାଗ ଭଜା चिकन ଏ ଚିକେନ ତରକାରୀ ଆଉ ଭଲ ଅଛି ତ हाँ हाँ भल लागे ଟେଷ୍ଟି। ଏ ସାଙ୍ଗମାନେ ମୁଁ ରଖୁଛି ଆମ ବୋଉ ଦେଖନ୍ତୁ ମଟର ତରକାରୀଟା ବଢ଼ିଆ ହେଇଛି ଟେଷ୍ଟ। ମାନେ ତ ମୋର ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆଉ ଗୋଟେ ଭିଡ଼ିଓ ଆଣିବି ତ ମୋ ତିଏ ରହୁଛି ଜୟ ମା ଗୁଦଲା।